ଆସିଲା ବଡ଼ ଖବର। ମୋଦି ଘୋଷଣା କରିଛନ୍ତି ଆଉ 100 ଦିନ ମାତ୍ର ଅଛି ନିର୍ବାଚନ ଏବଂ କାର୍ଯ୍ୟାଳୟରେ ବିଜେପି କାର୍ଯ୍ୟାଳୟ ବଡ଼ ଘୋଷଣା କରିଛନ୍ତି। ନୂଆ ଭୋଟରମାନଙ୍କୁ ଚେତାବନୀ ଦେଇଛନ୍ତି। ଏଥର ବିଜେପି ସରକାର ସମସ୍ତ ଘର ଘର ଯାଇ ପହଞ୍ଚିବ କହିଛନ୍ତି। ସମସ୍ତଙ୍କ ପାଇଁ ଖୁସିର ଖବର ଘୋଷଣା କରିବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। अगले 100 दिन हम सबको जुट जाना है। ଦେଶର ସମସ୍ତ ଲାଭାର୍ଥୀମାନଙ୍କ ପାଇଁ ଘୋଷଣା କରିବି ବଡ଼ ନିଷ୍ପତ୍ତି ନେଇଛନ୍ତି। हर लाभार्थी तक पहुंचना है। हर वर्ग, हर समाज, हर पंथ, परंपरा, सब लोगों के पास पहुंचना है। ନୂଆ ଭୋଟରମାନଙ୍କ ପାଇଁ ଏବଂ ସମସ୍ତ ବର୍ଗଙ୍କ ପାଇଁ ଘୋଷଣା କରିବି ଆଗାମୀ ଦିନରେ। ଆପଣ ଦେଖିଥାନ୍ତୁ ଏ ନ୍ୟୁଜ୍ ଚ୍ୟାନେଲ୍ ଯୋଡ଼ି ରହୁନ୍, ଜାଣିପାରିବେ ନୂଆ ଘୋଷଣା ହେବ। ଦେଖନ୍ତୁ। हर नए वोटर तक पहुंचना है। हर वर्ग, हर समाज, हर पंथ, परंपरा, सब लोगों के पास पहुंचना है। हमें सबका विश्वास